ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଖାଲିନା ଗ୍ରାମର ବହୁ ପୁରାତନ ପ୍ରସିଦ୍ଧ ଉଡ଼ା ପର୍ବ ଚଳିତ ବର୍ଷ ବେଶ୍ ଜାକଜମକରେ ସମାପନ ହୋଇଛି। ତେବେ କରୋନା କଟକଣା ପାଇଁ ପ୍ରାୟତଃ 2 ବର୍ଷ ଧରି ଏହି ପର୍ବ ପାଳନ କରାଯାଇପାରିନଥିଲା। କିନ୍ତୁ ଏବେ ସବୁ କଟକଣା ହଟିଥିବାରୁ ପୂର୍ବ ପ୍ରଥା ଅନୁଯାୟୀ ଗ୍ରାମରେ ଥିବା ଝାଡ଼େଶ୍ୱର ମହାଦେବଙ୍କ ପୀଠରେ ଭକ୍ତମାନେ ପଇତା ଧାରଣ ପୂର୍ବକ 27 ଦିନ ବ୍ରତ ପାଳନ କରିଥିଲେ, ଯାହାକି ମହାଦେବଙ୍କର 18 ଦିନର ସେବା ଓ 9 ଦିନ ଭୋଗ ଲାଗି ପରେ ପାଟ ପର୍ବ ଅନୁଷ୍ଠିତ ହୋଇଛି। ତେଣୁ ପୀଠରେ ପଇତା ଧାରଣ କରିଥିବା ଭକ୍ତମାନେ ନୀଳ ପର୍ବ ସମାପନ କରିବା ପରେ ଉଡ଼ା ପର୍ବ ଦିନ ଅପରାହ୍ନରେ ଢୋଲ ବାଜା ସହିତ ଶତାଧିକ ଲୋକଙ୍କ ଗହଣରେ ହାକାଣ୍ଡ ପୋଖରୀ ନିକଟରେ ଆସି ପହଞ୍ଚିଥିଲେ। ପରେ ସେଠାରେ ସ୍ନାନ ସାରି ମାଳା ଚନ୍ଦନୀ ହୋଇ ନାଚି ନାଚି ଉଡ଼ା ମଞ୍ଚ ନିକଟରେ ପହଞ୍ଚିଥିଲେ। ଏଥିସହିତ ଦୀର୍ଘ ବର୍ଷ ଧରି ରହି ଆସିଥିବା ପରମ୍ପରା ଅନୁଯାୟୀ ନିଜ ଦେହରେ କଣ୍ଟା ଫୁଡ଼ିଥିବା ବ୍ୟକ୍ତିମାନେ ବାଜାର ତାଳେ ତାଳେ ନାଚି ନାଚି ଉଡ଼ା ପଡ଼ିଆକୁ ଯାଇଥିଲେ। ପରେ ପ୍ରସ୍ତୁତ ଥିବା ଉଡ଼ା ମଞ୍ଚା ଉପରକୁ ଉଠି ଉଡ଼ା ପର୍ବ ସମାପନ କରିଥିଲେ। ସେପଟେ ଏହି ଅଞ୍ଚଳ ପାଇଁ ପର୍ବଟି ସ୍ୱତନ୍ତ୍ର ହୋଇଥିବାରୁ ଏହାକୁ ଦେଖିବା ନିମନ୍ତେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।